ଆଜି ବାଙ୍କିର ସବୁଠାରୁ ବଡ଼ ଖବର। କଟକ ଜିଲ୍ଲା ବାଙ୍କି ଉପଖଣ୍ଡ ସ୍ତରୀୟ ମେଡିକାଲ ଆଉଟଡୋର 24 ଘଣ୍ଟା ବନ୍ଦ ପାଇଁ ସୋମବାର ନିଷ୍ପତ୍ତି ହୋଇଛି। ଜଣେ ଡାକ୍ତରଙ୍କ ପୁଅ କରୋନା ପଜିଟିଭ ଆସିବା ପରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ବାଙ୍କି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ସମ୍ପୃକ୍ତ ଡାକ୍ତରଙ୍କ କୋଭିଡ ଟେଷ୍ଟ କରାଯିବ। ଉକ୍ତ ଡାକ୍ତରଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ କର୍ମଚାରୀ ଆଇସୋଲେସନରେ ରହିବେ। 5-6 ଜଣ ଡାକ୍ତର କିଛି କର୍ମଚାରୀ ମଧ୍ୟ ଆଇସୋଲେସନରେ ରହିବେ ବୋଲି ଜଣାପଡ଼ିଛି। ଯାହା ଆଜି ବାଙ୍କିର ସବୁଠାରୁ ବଡ଼ ଖବର। କଟକ ଜିଲ୍ଲା ବାଙ୍କି ଉପଖଣ୍ଡ ସ୍ତରୀୟ ମେଡିକାଲ ଆଉଟଡୋର 24 ଘଣ୍ଟା ବନ୍ଦ ପାଇଁ ସୋମବାର ନିଷ୍ପତ୍ତି ହୋଇଛି। ଜଣେ ଡାକ୍ତରଙ୍କ ପୁଅ କରୋନା ପଜିଟିଭ ଆସିବା ପରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ବାଙ୍କି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ସମ୍ପୃକ୍ତ ଡାକ୍ତରଙ୍କର କୋଭିଡ ଟେଷ୍ଟ କରାଯିବ। ଉକ୍ତ ଡାକ୍ତରଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ କର୍ମଚାରୀ ଆଇସୋଲେସନରେ ରହିବେ। 5-6 ଜଣ ଡାକ୍ତର କିଛି କର୍ମଚାରୀ ମଧ୍ୟ ଆଇସୋଲେସନରେ ରହିବେ ବୋଲି ଜଣାପଡ଼ିଛି। ବାଙ୍କିରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ। ଡକ୍ଟର ପଣ୍ଡାଙ୍କ ପୁଅ ଯିଏକି ପୁନେରେ ଥିଲେ, ସେ ଆସି ତାଙ୍କ ଘରେ ମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ତାଙ୍କର ଗତକାଲି ଇଭିନିଂରେ ପଜିଟିଭ ରିପୋର୍ଟ ଆସିଲା ପରେ ଆମ ଡକ୍ଟର ପଣ୍ଡା ବର୍ତ୍ତମାନ ଯେଉଁ ଡ୍ୟୁଟି କରୁଥିଲେ, ଓପିଡ଼ି ଡ୍ୟୁଟି କରୁଥିଲେ, ପ୍ଲସ୍ ଓଟିରେ ଡ୍ୟୁଟି କରୁଥିଲେ, ତାଙ୍କର ଯିଏ ଡାଇରେକ୍ଟ କଣ୍ଟାକ୍ଟରେ ଆସିଛନ୍ତି ତାଙ୍କର ବର୍ତ୍ତମାନ ଲିଷ୍ଟ ଗୋଟେ ତିଆରି ହେଉଛି। ଆମେ ଡକ୍ଟର 6 ଡକ୍ଟର ପ୍ଲସ୍ ଷ୍ଟାଫ୍ ଏବଂ 35 ଷ୍ଟାଫ୍ ତାଙ୍କର ଡାଇରେକ୍ଟ କଣ୍ଟାକ୍ଟରେ ଯେଉଁମାନେ ଆସିଛନ୍ତି ତାଙ୍କର ବର୍ତ୍ତମାନ ଲିଷ୍ଟ ହେଉଛି। ଆମେ ଆସନ୍ତା 2 ଭିତରେ ସେମାନଙ୍କର ଟେଷ୍ଟ କରିବୁ, ସ୍ୱାବ୍ ଟେଷ୍ଟ କରାଇବୁ, ପଠାଇବୁ। ଆଉ ସବ୍ କଲେକ୍ଟର ସାର୍ ଆସିଥିଲେ, କଲେକ୍ଟର ସାଙ୍ଗେ କଥାବାର୍ତ୍ତା କରି ବର୍ତ୍ତମାନ ଆମର ହସ୍ପିଟାଲ ଚଳୁଛନ୍ତି ପାଇଁ ବନ୍ଦ କରାଯାଇଛି। ଆଉଟଡୋର ବର୍ତ୍ତମାନ ଆମର ବନ୍ଦ କରାଯାଇଛି 24 ପାଇଁ। ପ୍ଲସ୍ ଅତି ସିରିଏସ୍ ପେସେଣ୍ଟ ଯିଏ ଆସୁଛନ୍ତି ତାଙ୍କୁ ଦେଖାଯିବା ପାଇଁ ଅଲଗା ଗୋଟେ ରୁମ୍ କରାଯାଇଛି। ଏବଂ ସାନିଟାଇଜେସନ୍ ଅଲରେଡ଼ି ଆରମ୍ଭ ହେଲା, ଆଜି କରାଯିବ, ପୁଣି 4 ପରେ ଆଉଥରେ ବି ଆଜି କରାଯିବ। ସେମିତି ଆମେ ବର୍ତ୍ତମାନ ଯେଉଁମାନେ ଡାଇରେକ୍ଟ କଣ୍ଟାକ୍ଟରେ ଆସିଛନ୍ତି ତାଙ୍କ ଫ୍ୟାମିଲିର ସମସ୍ତଙ୍କୁ କରାଯାଉଛି। ତାକୁ ଆଇସୋଲେସନ୍ ଅଲରେଡ଼ି ସବୁ ଡକ୍ଟର ସାର୍ ପଠାଇ ସାରିଲେଣି ଆଇସୋଲେସନ୍ କରିବାକୁ। ଆଉ ତାଙ୍କର ଟେଷ୍ଟ କଲାପରେ ଯଦି କିଛି ପଜିଟିଭ ବାହାରେ ତାପରେ ଆମେ ଟ୍ରେସିଂ କରିବୁ ପୁଣି ଯେଉଁମାନେ ତାଙ୍କ କଣ୍ଟାକ୍ଟରେ ଯେଉଁ ପେସେଣ୍ଟ ଦେଖିଥିବେ। ଆଉ ବର୍ତ୍ତମାନ ଯେଉଁମାନେ ଡାଇରେକ୍ଟ କଣ୍ଟାକ୍ଟରେ ଆସିଛନ୍ତି ଆମେ ତାକୁ ଲିଷ୍ଟ ତିଆରି କରୁଛୁ, ଆସନ୍ତା 2 ଭିତରେ ଟେଷ୍ଟ କରିବା। आपकी सेहत का ख्याल रखने के लिए हम लाए हैं होमफिल्स प्योर स्पाइसेस। हर दाने में स्वाद और शुद्धता का एहसास।